ନୂଆ ଡ୍ରେସ୍ କିଏ ପିନ୍ଧିବ ବାବା? କିଏ ପିନ୍ଧିବ ନୂଆ ଡ୍ରେସ୍? ଦେଖି ଆଖି ଏତେ କାନ୍ଦ ମାମା ନୂଆ ଏଇଠି ଅଛି ନୂଆ ଡ୍ରେସ୍ ଏଠି ଅଛି ପିନ୍ଧେ। ନୂଆ ଡ୍ରେସ୍ ପିନ୍ଧିବୁ ଆସ। ପିନ୍ଧି ଶୀତ ଲାଗୁଛି ତତେ? ଶୀତ ଲାଗୁଛି? ତୋର ଆ ପିନ୍ଧିଥିବା। ରେଡି ହେଲ? ରେଡି? ଦେଖି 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 ବାବା ଏପଟେ ଏପଟେ ଦେଖି। ବାବା ମାମା କ'ଣ ହେଇଛି? ମାମା ପିନ୍ଧିଛି ଦେଖି ଦେଖି ବେକ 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 ଟିକେ ବେକ ବେକ ଯା ଗଲୁ ଋତୁ ମଧ୍ୟରେ ମୁଁ ମାସାନାଂ ମାର୍ଗଶୀର୍ଷୋହଂ ଋତୁନା କୁସୁମାକର। ଆଶ୍ଚର୍ଯ୍ୟର କଥା, ଋତୁ ଅର୍ଥ ଏଠି କ'ଣ କହିଲେ? ମାସଙ୍କ ମଧ୍ୟରେ ମୁଁ ପ୍ରଥମ, ଋତୁଙ୍କ ମଧ୍ୟରେ ମୁଁ କୁସୁମ। ମହାପ୍ରଭୁ ସବୁ କୁସୁମ ଲଗେଇ ହଉଛନ୍ତି, କୁସୁମ ବିମଣ୍ଡିତ ହଉଛନ୍ତି। କୁସୁମ କହିଲେ ପୁଣି କୁସୁମାକର, କୁସୁମାୟୁଧ, ବସନ୍ତ ଋତୁ ଋତୁରାଜ ତେଣୁ କରି କୁସୁମାକର, କୁସୁମ କୁସୁମାୟୁଧ ପଞ୍ଚସ୍ତର ବା 5ଟି କୁସୁମ
କୁସୁମକୁ ହାତରେ ଧରିଲା ପରେ ସେ ପଞ୍ଚ ସ୍ୱର ନିକ୍ଷେପ କରନ୍ତି। ତେଣୁ ସେ କୁସୁମ ଯାହା ଆମର ଆମ୍ର ବଉଳ ମଲ୍ଲିକା ଏସବୁ କଥା ଆସିଛି, 5ଟି ପୁଷ୍ପ କଥା ଆସିଛି, ପଞ୍ଚସ୍ୱର କାହାର ନା କନ୍ଦର୍ପ ବା କାମଦେବ। ତେଣୁ କରି ସେ କହିଲେ କୁସୁମା କର, କୁସୁମାୟ ଦେବେ କୁସୁମାୟ ଅର୍ଥ ବସନ୍ତ। बाबू देखिए ଜାତି ବର୍ଣ୍ଣ ଭେଦ ଭିତରେ ପ୍ରଥମ କିଏ ସେ? ବ୍ରାହ୍ମଣ। ବ୍ରାହ୍ମଣ ଏଇଥିପାଇଁ ତାଙ୍କୁ ଭୂଷୁର କୁହାଯାଏ। କାହାକୁ? ବ୍ରାହ୍ମଣ। ବହୁତ କଣ ସବୁ ହଉଛି।